ଯାହାର ଭଲ ଗୁଣକୁ ଖୋଜି ତୁମେ ତାର ପ୍ରଶଂସା କରିପାରିବ ନାହିଁ, ତାର ଦୋଷ ଖୋଜି ତାକୁ ନିନ୍ଦିବା ପାଇଁ ତୁମର କୌଣସି ଅଧିକାର ନାହିଁ। ଯଦି ତୁମେ ଜଣଙ୍କର ଭୁଲକୁ ତାର ଆଗରେ ନ କହି ଅନ୍ୟମାନଙ୍କ ଆଗରେ କହୁଛ, ତାର ନିନ୍ଦା କରୁଛ, ତେବେ ବୁଝିନିଅ କି ତୁମର ସତ୍ସାହସର ଘୋର ଅଭାବ ରହିଛି, ଯେଉଁଥିପାଇଁ ସତ୍ୟର ପ୍ରକାଶ କରିବା ତୁମ ପାଇଁ କଷ୍ଟକର ହେଉଛି। ଯେଉଁମାନେ ତୁମ ପାଖରେ ଅନ୍ୟର ନିନ୍ଦା କରନ୍ତି ସେମାନେ କାହାର ନୁହନ୍ତି, କାରଣ ସମୟ ପଡ଼ିଲେ ସେହି ନିନ୍ଦୁକ ତୁମର ନିନ୍ଦା କରିବାକୁ ପଛାଇବେ ନାହିଁ। ବୁଦ୍ଧିମାନ ସିଏ ଯିଏ ଏଭଳି ଲୋକଙ୍କଠୁ ଦୂରେଇ ରହିଥାନ୍ତି। ଯେଉଁମାନଙ୍କ ମନରେ ମଇଳା ଥାଏ ସେହିମାନଙ୍କୁ କେବଳ ଅନ୍ୟର ଦୋଷ ଦେଖାଯାଏ। ସେମାନେ ସର୍ବଦା ଅନ୍ୟର ଦୋଷ ଦେଖିବାରେ, ଅନ୍ୟକୁ ନିନ୍ଦା କରିବାରେ, ଅନ୍ୟକୁ ଥଟ୍ଟା ପରିହାସ କରିବାରେ ନିଜର ସମୟକୁ କଟାନ୍ତି। ଅନ୍ୟର ଦୋଷ ଛାଡ଼ି ଭଲ ଗୁଣକୁ ଦେଖନ୍ତୁ, ନିନ୍ଦା ଛାଡ଼ି ପ୍ରଶଂସା କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ତେବେ ଯାଇ ନିଜେ ସୁଖ ଶାନ୍ତିରେ ରହିପାରିବେ।